ଏପଟେ ଦେଇକି ଆମେ ଯାଉଛୁ କେଉଁଠିକି ଏପଟେ ଆମର କମ୍ପାନୀ ଅଛି ଡ୍ୟୁଟିକି ଯାଏ ଆଉ ଜଲ୍ଦି ଜଲ୍ଦି ବ୍ରସ୍ କରିଦେଇକି ବାହାରିକି ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସଣ୍ଡେ ଆଉ ମୁଁ ରେଡ଼ି ହେଉଛି ଦେଖନ୍ତୁ ପ୍ଲାନିଂ କିଛି ନାହିଁ ସେମିତି। ତ ମୁଁ ଅଛି କେରଳରେ ଆପଣମାନେ ତ ଜାଣିଥିବେ କେରଳରେ ମୋ ବାଇକ୍ ବି ଅଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଜାଣିପାରିବେ ସବୁ। ଚାଲନ୍ତୁ ରେଡ଼ି ହେଇକି ଯିବା ଓଡ଼ିଶା ବାଇକ୍ ନେଇକି ବୁମ୍ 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 କରି। ବିନା ହେଲମେଟ୍ରେ ବାଇକ୍ରେ ବସି ବି ପାରିବେନି ସେଥିପାଇଁ ଆଉ ଗୋଟେ ହେଲମେଟ୍ ମୋ ହାତରେ ପୁରେଇକି ନେଇକି ଯାଉଛି। ଏଠି କଭର ଗୁଡ଼ା ସବୁ ଏଇଠି ମୋର ରହିବା ଜାଗା। ତ ମୁଁ ଆସି ପହଞ୍ଚିଛି ଦେଖିପାରୁଥିବେ ଓଡ଼ିଶା ବାଇକ୍ରେ। ପୁରା ଖରା ତ ଆମେ ଏବେ ରେଡ଼ି ହେଇଛୁ ଯିବା ପାଇଁ କେଉଁଠିକି ଦେଖିବା। ଫୋର୍ଟ କୋଚି ଖରା ତ ପ୍ରବଳ ହେଉଛି ଆଉ କେଉଁଠି ଯିବା କ'ଣ କରିବା କିଛି ଜଣା ନାହିଁ। ଆମେ ଏବେ ଗୋଟେ ଛାଇ ମୂଳରେ ଆସି ଛିଡ଼ା ହେଇଛୁ ୱିଥ୍ ଟାର୍ ପୋଷ୍ଟ ସହ। ଟାର୍ ପୋଷ୍ଟ ପୁରା ରେଡ଼ି ଅଛି କେରଳ ବୁଲିବା ପାଇଁ। ଆଉ ତମେ ମୋଟା ମୁଁ ମୋଟେ ହେଲେ ଏକରି ଭଳିଆ ଦେଖାଯିବ। ଲଙ୍ଗ୍ ଡ୍ରାଇଭ୍ ସଫର ପାଇଁ ଆମେ ଏବେ ଆସିକି ତେଲ ପକେଇଦେଲୁ ଗାଡ଼ିରେ। ତ ଫୋର୍ଟ କୋଚି ଏଇଠୁ 13 କିଲୋମିଟର ବୁଲିକି ଏତେ ବାଟ ଯିବୁ ନା ତେଲ ହବ କି ନାହିଁ ସେଥିଲାଗି ଆଗୁଆ ସତର୍କ ହେଇଯାଇଛୁ। ରାସ୍ତାଟା ହେଉଛି ଫୋର୍ଟ କୋଚିକୁ ଯିବା ରାସ୍ତା। ଆଗରୁ ଯେବେ ଯାଇଛି କେବେ ଭିଡ଼ିଓ ବନେଇନି ତ ଆଜି ମୋତେ ଲାଗିଲା ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ବି ସେୟାର କରିଦେବି। ଲାଇଫ୍ର ଏଭ୍ରି ମୁମେଣ୍ଟକୁ ଆଉ ଏଭ୍ରି ସିଚୁଏସନ୍କୁ ସବୁବେଳେ ଫ୍ୟାମିଲି ସହିତ ହଉ କି ଫ୍ରେଣ୍ଡମାନଙ୍କ ସହିତ ହଉ କି ଲାଇଫ୍ ପାର୍ଟନର ସହିତ ହଉ ଏନ୍ଜୟ କରିବା ଦରକାର। କାହିଁକି ବାସ୍ ରକେଟ୍ ଯାଇଛି ଆମେ ଦେଖିକି ପୁରା ଖୁସି ହେଇଯାଉଛୁ। ମାନେ କେରଳ ରୋଡ଼ ଦେଖନ୍ତୁ କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍। ମାନେ ସବୁର ରୁଲ୍ ରେଗୁଲେସନ୍ ଅଛି। ଏକର ସାଇଡ଼୍ରେ ଯିବ ସେକର ସାଇଡ଼୍ରେ ଆସିବ। ଓଡ଼ିଶାରେ ହେଇଥିଲେ ସାପ ବାଗିଆ ଖେଳି ତା ଗାଡ଼ି ଚକା ତଳେ କିଏ ଗଡ଼ି ଯାଇଥାନ୍ତେ। ଦେଖନ୍ତୁ ଆଜି ସଣ୍ଡେ ବୋଲିକି ସବୁ ଲଭର୍ସ ମାନେ କେମିତି ବୁଲାବୁଲି କରିବାକୁ ଯାଉଛନ୍ତି। ଯେହେତୁ କହିଥିଲି ଲାଇଫ୍ର ସବୁ ସିଚୁଏସନ୍କୁ ଏନ୍ଜୟ କରିବା ଦରକାର ତ ଦେଖନ୍ତୁ ଆମକୁ ଏବେ ଟ୍ରାଫିକ୍ ସିଚୁଏସନ୍ଟାକୁ ବି ଖରାରେ ଏନ୍ଜୟ କରିବାକୁ ମିଳିଗଲା। ସମୁଦ୍ର କି ନଈ କି ହ୍ରଦ ମୁଁ କିଛି ଜାଣିପାରୁନି କିନ୍ତୁ ଦେଖନ୍ତୁ ଟ୍ରାଫିକ୍ ରୁଲ୍ସ ହିଁ ସମସ୍ତେ ମାନିକି ଚଳନ୍ତି। ଏଠି ଟ୍ରାଫିକ୍ ପୋଲିସ ଦେଖିବାକୁ ପାଇବେନି। ପିଲାମାନଙ୍କର କ୍ରିକେଟ ଖେଳ ଚାଲିଛି। ଆମେ ଆସିକି ଫୋର୍ଟ କୋଚିରେ ପହଞ୍ଚି ସାରିଲୁଣୁ। ଏଇଟା ସହଜ ବାଟ ଆଉ ସର୍ଟକଟ୍ ବି। ତେଲ ବଞ୍ଚେଇଦେଲୁ ଆମେ ଆଉ ଟାଇମ୍ ବି। ଆଇ ଲଭ୍ ଫୋର୍ଟ କୋଚି। ଲହଡ଼ି କେତେ ଜୋରସେ ଆସୁଛି ଦେଖିପାରୁଥିବେ ଏପଟେ। ତ ଏଇଟା ଅଛି ଫୋର୍ଟ କୋଚି କେରଳର ଏଟା ଫେମସ୍ ଜାଗା ପୁରା। ତ ପାଣି ଏତିକି ଯାଏଁ ଆସେ। ଲେଖା ହେଇଥିବ ଦେଖନ୍ତୁ ମାନେ କେଉଁ ଏରିଆରେ ଯାଇକି କେତେ ଭିତରେ ଯାଇକି ଆପଣ ମାନେ ରହିପାରିବେ। ଓକେ ପାଣିରେ ଫୁଟବଲ ଖେଳୁଛନ୍ତି। ଓହୋ ଏଠି ସବୁ ଆଇସ୍କ୍ରିମ୍ ଦୋକାନ ଗୁଡ଼ା ଖୋଲା ରହେ କିନ୍ତୁ ଆଜି କ'ଣ ପାଇଁ ବନ୍ଦ ଅଛି ଆମେ ଜାଣିନୁ। ଆଜି ଟାଇମ୍ ହେଇନାହିଁ ନା ଖୋଲିବା ପାଇଁ। କିଛି ଖୋଲିଛନ୍ତି ଏତେ। ଆମେ ତ ଆସି ପହଞ୍ଚିଛୁ 10ଟା ଭିତରେ। ଫୋର୍ଟ କୋଚି 10ଟା ଭିତରେ କିଏ ଖୋଲେ କି ଆଉ। ଦେଖନ୍ତୁ ଏଇଟା ଏତେ ସୁନ୍ଦର ଜାଗା ଯେ ସମସ୍ତେ କ୍ୟାମେରା ଧରିକି ଛିଡ଼ା ହେଇଯାଇଛନ୍ତି କ୍ୟାପଚର କରିବା ସମସ୍ତେ ପାଇଁ। କ୍ୟାପଚର କରୁଛନ୍ତି ଆଉ। ତ ଆମେ ବି ଆସି ଏଠି ଫୋର୍ଟ କୋଚିରେ ବୁଲିଲୁ। ବହୁତ ଭଲ ଲାଗିଲା। ତମକୁ କେମିତି ଲାଗୁଛି? ସବୁବେଳେ ଭଲ ଲାଗେ। ତ ମୁଁ ୟା ଆଗରୁ ବି ବହୁତ ଥର ଆସିଛି ହେଲେ କେବେ ମୁଁ ଭିଡ଼ିଓ କରିକି ଦେଖେ ନାହିଁ କି ଛାଡ଼ି ନାହିଁ ସେୟାର ନା ବୋଲ। ଆପଣମାନେ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି ଓଡ଼ିଶାରୁ ହେଲେ
ଆମ ସହିତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରନ୍ତୁ ଆଉ 5,000 ଟଙ୍କାର ଆପଣ ଆରାମସେ ବୁଲାବୁଲି କରି ଯାଇପାରିବେ। ବହୁତ ଅଛି ୱାଗମନ୍ ଆଉ ମୁନ୍ନାର। ୱାଗମନ୍ ତ ମୁଁ ଯାଇଛି ବାଇକ୍ରେ, ଓଡ଼ିଶା ବାଇକ୍ ନେଇକି। ଆଉ ଥରେ ଗଲେ ପୁଣି ଭିଡ଼ିଓ କରିବି। ସେତେବେଳେ ମୋ ପାଖରେ ଭଲ ଫୋନ୍ ନଥିଲା, ସେଥିପାଇଁ ମୁଁ ବି ଛାଡ଼ି ପାରୁନଥିଲି। ବେସିକାଲି ଫରେନର ମାନେ ଆଗକୁ ଗଲେ ଦେଖାଯିବ, ସେମାନେ ଏଇଠି ରୁହନ୍ତି, ରହିକି ସବୁ ଭିଜିଟ୍ କରନ୍ତି। ତ ଏଠି ବହୁତ ହୋଟେଲ ବି ଏଠି ସବୁ ଫେମସ୍ ଅଛି। ଏଇ ହୋଟେଲଟା ବି ଏବେ ନୂଆ ନୂଆ ଫେମସ୍ ହେଇଛି। ଏଇଟା କ'ଣ କହିଲେ ଦ ସ୍ପଟ୍ ରେଷ୍ଟୁରାଣ୍ଟ। ଆଉ ଦେଖନ୍ତୁ ଆଗକୁ ଦେଖେଇବି ଆପଣଙ୍କୁ ଭିଉ। ସମୟ ବୁଲାବୁଲି ଫଟୋ ଉଠା ଉଠି ଆଉ ଭିଡ଼ିଓ ସବୁ କରିସାରିଲୁଣି। ଏଠି ଦେଖିପାରୁଥିବେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଗୋଟେ କ'ଣ ତ ମୁଁ ଜାଣିନାହିଁ, ବୋଧେ ହୋଟେଲ କି କ'ଣ ଏମିତି ହେଇଥିବ। ଦେଖିପାରୁଥିବେ ପୁରା ନଜାରା ଏଠି ଭାଇ, ପୁରା କାଚ ମାର୍କା ଏଠି ଗୋଟେ ମାନେ ଜାଗା। ଏଠି ଭିଡ଼ିଓ କରିବା ପାଇଁ, ପୁରା ଫଟୋ ଉଠାଇବା ପାଇଁ ପୁରା ମାନେ ମସ୍ତ ପ୍ଲେସ୍। ଏଇଟା ହେଉଛି ତୂପ, ପଛପଟ ବାରୁଦ ପକେଇ ଆଗ ବାଟେ ଗୁଳି ବାହାରିବ। ଏମିତି ବହୁତ ପ୍ରକାର ଏମିତି ଜିନିଷ ଆଗରେ ଅଛି। ଏ ପୁରା ଘରକୁ ନେବା ପାଇଁ ଜିନିଷ। ହଁ ଏଠି ତ ବହୁତ ଛୋଟ ମାନେ କ୍ରାଫ୍ଟ ଜିନିଷ ବି ବହୁତ ମିଳେ। ଆଉ ଏମିତି ସବୁ ପ୍ରକାର ମାନେ ଗୋଟେ ମେଳା ଟାଇପ୍ର ମାନେ ଡେଲି ରୁହନ୍ତି। ବହୁତ ପ୍ରକାର ଆପଣଙ୍କୁ ଦାମୀ ଅଳଙ୍କାର ସହ ମୁଦି ସବୁ ମିଳିପାରିବ ଏଠି ବହୁତ ଶସ୍ତାରେ। ଆଉ 100 ଟଙ୍କା ଗୋଟା ପଡ଼ିଯିବ। ଦେଖିପାରୁଥିବେ ଏଠି ସବୁ ଫରେନର ସବୁ ସମସ୍ତେ ଏଠି ଆସୁଛନ୍ତି। ଏଠି ବହୁତ ଫେମସ୍ ଜାଗା, ସେଥିପାଇଁ ଏଠି ସମସ୍ତେ ଆସୁଛନ୍ତି। କ'ଣ ପେଟ୍ରୋଲ ଟାଙ୍କି ସବୁ ଅଛି, ବହୁତ ପ୍ରକାର ଏଠି ଜିନିଷ ଅଛି, କିନ୍ତୁ ଆମେ କିଛି ଜାଣିନାହୁଁ। ଆମେ ଯେତିକି ଜାଣିଛୁ ସେତିକି ଆପଣମାନଙ୍କୁ ଦେଖେଇଲୁ। ତ ନେକ୍ସଟ ଟାଇମ୍ ଆସିଲେ ପୁଣି ଭଲସେ ଦେଖେଇବୁ କ'ଣ ଅଛି ନାହିଁ। ହଁ ତ ଏଇଠି ହେଉଛି ଆମ ଜାତି ଭାଇ, ମୋ ଜାତି ଭାଇ ବୋଧେ ଲାଗୁଛି। ତ ସେ ଏଠି ଶୋଇଛି, ତ ଶୋଇବାକୁ ଭାଇ ଭଲ ଲାଗେ। ଦେଖିପାରନ୍ତୁ କେମିତି ପାଣି ପବନ ଆସୁଛି। ଆପଣମାନେ ଆସନ୍ତୁ, ବୋଟ୍ ଅଛି ବୋଲନ୍ତୁ। ଆପଣ ଯଦି କଣ୍ଟାକ୍ଟ କରିକି ଆସିବେ ତାହେଲେ ଆମ ଥ୍ରୋରୁ ଆମର ଏଠି ଗୋଟେ ଶସ୍ତାର ଗୋଟେ ଅଛି ଘର ରହିବା ପାଇଁ। ତ ଏଠି ଆମେ ଠିକ୍ଠାକ୍ କରିଦେବୁ। ଦିନକା 500-600 ଟଙ୍କା ପଡ଼ିବ। ଆପଣ ଆସିକି ଆରାମସେ 2 ଦିନ ବୁଲିକି ଏଠି ଆଇସ୍କ୍ରିମ୍ ଖାଇକି, ଏଠି ପକୋଡ଼ା ଖାଇକି, ଆଉ ଏଠି ପାଣିରେ ଗାଧେଇକି ଏଇଠି ଶୋଇପାରିବେ। ସେ ଅସୁବିଧା ନାହିଁ। ତ ଚାଲନ୍ତୁ ଆମେ ଏବେ ଯିବା ବାଇକ୍ ପାଖକୁ। ଭୋକ ଲାଗିଲାଣି, କ'ଣ ଖାଇବା ପାଇଁ ଘରକୁ ପଳେଇବା। ଆଉ ଏଠି କିଛି କାମ ନାହିଁ, ଘରୁ ଯାଇ ଚିକେନ୍ କଷି ଆଜି ଆଉ। ଓକେ, ସି ୟୁ ଟୁମରୋ।